आपण माने देखुछंती उत्कल ओडिया। नयागढ़ जिला रणपुर ब्लॉक सुरकाबाड़ी पंचायत ठारे स्वेच्छाकृत रक्तदान शिविर आयोजित हो जाइछि। ଏହି କାର୍ଯ୍ୟକ୍ରମ ସୁରକାବାଡ଼ି ଗ୍ରାମ ପଞ୍ଚାୟତର ଗ୍ରାମର କିଛି ସ୍ୱେଚ୍ଛାସେବୀ ବିଷ୍ଣୁଦତ୍ତ ମହାପାତ୍ର, ବରଦା ପ୍ରସନ୍ନ, ଶୁଭଦୀପ, ମାନସ କୁମାର ସାହୁ, ଦେବଦତ୍ତ, ଆର୍ଯ୍ୟଶ୍ରେଷ୍ଠ, ମିଳିତ ସହଯୋଗରେ ଜୀବନବିନ୍ଦୁ ଅଭିଯାନ ଆୟୋଜନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 42 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ଉଦାହରଣ ସୃଷ୍ଟି କରିଛନ୍ତି ଆୟୋଜକ। ଏଥିରେ ମୁଖ୍ୟ ଅତିଥି ଭାବରେ ସୁରକାବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମିନତୀ ସାହୁ ସମ୍ମାନିତ ଅତିଥି ଭାବରେ ପ୍ରମୁଖ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ଆଖପାଖ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ବଲଗଡ଼ରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। Please subscribe our channel Utkal Odia and don't forget to press bell icon.